ଖେଳି ଏବେ ଜେଲ୍ ଗଲା ଟୁଙ୍ଗୁରୁ ଭୋଳ। ଗିରଫ ହୋଇଛି ଅଟୋ ଡ୍ରାଇଭର ଟୁଙ୍ଗୁରୁ ଭୋଳ। ଦୁଷ୍କର୍ମ ଅଭିଯୋଗରେ ଭରତପୁର ଥାନା ଟୁଙ୍ଗୁରୁକୁ ଗିରଫ କରିଛି। ଏବେ ଜେଲ୍ରେ ଦିନ କାଟିବ ଟୁଙ୍ଗୁରୁ। ତେବେ କିଛି ଦିନ ପୂର୍ବରୁ ବର୍ଷା ଟୁଙ୍ଗୁରୁକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା। ବର୍ଷା ଟୁଙ୍ଗୁରୁକୁ ବାହାହେବା ନେଇ କିଛି ଦିନ ପୂର୍ବରୁ ଭରତପୁର ଥାନାରେ ପହଞ୍ଚିଥିଲେ ପୁରାପୁରି ଅଭିନବ ଢଙ୍ଗରେ, ହାତରେ ଗେଣ୍ଡୁମାଳ ଶଙ୍ଖା ସିନ୍ଦୁର ଧରି। ଏ ଘଟଣା ପରେ ଟୁଙ୍ଗୁରୁର ସବୁ କାରନାମା ପଦାକୁ ଆସିଥିଲା। ଟୁଙ୍ଗୁରୁ କିପରି ବିବାହ କରିବାକୁ କହି ସମ୍ପର୍କ ରଖିଥିଲା ବର୍ଷାଙ୍କ ସହ, ବର୍ଷାଙ୍କ ବିଷୟରେ ସବୁ ଜାଣି ମଧ୍ୟ ଟୁଙ୍ଗୁରୁ ବାହାହେବାକୁ କଥା ଦେଇଥିଲା। କିନ୍ତୁ ପର ମୁହୂର୍ତ୍ତରେ ବଦଳି ଯାଇଥିଲା ଟୁଙ୍ଗୁରୁର ମନ୍ତବ୍ୟ। ଏବେ ମହଙ୍ଗା ପଡ଼ିଛି ବର୍ଷାଙ୍କ ସହ ସମ୍ପର୍କ। ବର୍ଷାଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ଏବେ ପୋଲିସ ଟୁଙ୍ଗୁରୁକୁ ଗିରଫ କରିଛି। ଅନ୍ୟପଟେ କିଛି ଦିନ ତଳେ ପୂର୍ବରୁ ଟୁଙ୍ଗୁରୁ ଏକ ଭିଡିଓ ସୋସିଆଲ ମିଡିଆରେ ଛାଡ଼ିଥିଲା, ଯେଉଁଥିରେ କହିଥିଲେ କିଛି ଲୋକ ତାଙ୍କ ଘରକୁ କବ୍ଜା କରିଛନ୍ତି ବୋଲି। କିଛି ବଡ଼ ବଡ଼ ଲୋକ ଏବଂ ପୋଲିସଙ୍କର ଏଥିରେ ସମ୍ପୃକ୍ତି ଥିବା କଥା ସେ କହିଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।